ଭୁଲିନାହୁଁ ବିଭାଜନ ଭୁଲିନାହୁଁ ବିଭୀଷିକା ଏହି ଶୀର୍ଷକ ଏକ ଆଲକ୍ଷ୍ୟରେ ବିଭାଜନର ବିଭୀଷିକା ବିଷୟରେ ବର୍ଣ୍ଣନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭୀଷିକାର ଗୁରୁତ୍ୱକୁ ଉପଲବ୍ଧି କରି ଅତୀତର ସେହି କରୁଣ ଅଧ୍ୟାୟକୁ ଦେଶବାସୀଙ୍କ ମନରେ ସମ୍ୟକ ଧାରଣା ଏବଂ ସଚେତନତା ସୃଷ୍ଟି କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। 2021 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ବିଭାଜନ ଯନ୍ତ୍ରଣା କେବେ ଭୁଲି ହେବ ନାହିଁ। ଆମର ଲକ୍ଷ ଲକ୍ଷ ଭଉଣୀ ଭାଇ ବିସ୍ଥାପିତ ହୋଇଥିଲେ, ଅନାବଶ୍ୟକ ଘୃଣା ଏବଂ ହିଂସା ଯୋଗୁଁ ପ୍ରାଣ ହରାଇଥିଲେ। ବିଭାଜନର ଏହି ରକ୍ତିମ ଇତିହାସକୁ ମନେ ପକାଇବା ଅପରିହାର୍ଯ୍ୟ।